ଜୟ ଜଗନ୍ନାଥ ଭାଇମାନେ। ଭାଇମାନେ, ଆଜିର ଏଇ ଭିଡ଼ିଓ କେବଳ ଆଉ କେବଳ ମୋ ହିନ୍ଦୁ ଭାଇମାନଙ୍କୁ। कार भरे बादल गरजे गरजे, तलवार उड़े, बिजली कड़के। ସମଗ୍ର ମୋ ସନାତନୀ ଧର୍ମୀର ମୋ ଭାଇ ଭଉଣୀ କି ମୋ ଗୁରୁଜନ ସମସ୍ତମାନଙ୍କୁ କେବଳ ଏଇ ଗୋଟାଏ କୋଶ୍ଚିନ୍। धर्म सचमुच खतरे में है। ମୁଁ ସନାତନ ଟକ୍ସ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଦ୍ୱିତୀୟ ଏପିସୋଡ଼ରେ, ଯେଉଁ ଏପିସୋଡ଼ରେ ମୁଁ କହିବାକୁ ଯାଉଛି करोड़ों हिंदुओं की आस्था के तिरुपति बालाजी मंदिर के प्रसाद में एनिमल फैट यानी जानवरों की चर्बी के ଯେ ଆମ ହିନ୍ଦୁ ଧର୍ମରେ ହିଁ କ'ଣ ପାଇଁ ଆମ ମନ୍ଦିରମାନଙ୍କରେ ସରକାରର ରାଜ ରହିବ। ये राजनेता तो आज हैं, कल नहीं रहेंगे। कौन रहता है, कौन नहीं रहता है, कौन बचता है, बताओ। କ'ଣ ପାଇଁ ଆମ ମନ୍ଦିରରେ ସରକାରର ସବୁ ହର୍ତ୍ତା କର୍ତ୍ତା, ଦୈବ ବିଧାତା କହିଲେ ସରକାର ରହିବ କାହିଁକି? ପାହାଡ଼ ଉପରେ ନବନିର୍ମିତ ରାମ ମନ୍ଦିରରୁ ଚୋରି। ବିଳମ୍ବିତ ରାତିରେ ମନ୍ଦିର ହୁଣ୍ଡି ଭାଙ୍ଗି ଟଙ୍କା, ସୁନା, ରୂପା ଲୁଟି ନେଲେ ଦୁର୍ବୃତ୍ତ। ଚୋରି କରି ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ଫତେଗଡ଼ ଥାନା ପୁଲିସ ପହଞ୍ଚି ତଦନ୍ତ କରୁଛି। ଅନ୍ୟ ଧର୍ମରେ ତ ମାନେ ଏମିତି ନାହିଁ ଯେ ଖାକି ପୋଷାକ ବାଲା ଯାଇକି ସେଠି ସିକ୍ୟୁରିଟି ଦେବେ। ଠିକ୍ ଅଛି, ଆପଣମାନେ ସିକ୍ୟୁରିଟି ଦିଅନ୍ତୁ ଆମ ମନ୍ଦିରକୁ, ସେତିକି ଆପଣଙ୍କର କାମ କରନ୍ତୁ। ଆଉ ସବୁ କାମ ଆମ ମନ୍ଦିରରେ ଥିବା କି ଆମ ମଠରେ ଥିବା ଆମ ବାବାଜୀମାନେ କି ଆମର ଯେଉଁମାନେ ଆମର ପୂଜ୍ୟ ମହାପୁରୁଷମାନେ, ସେମାନେ ବହୁତ ବଢ଼ିଆ ଭାବରେ ତୁଲେଇ ଆସିବେ। କାହିଁକି ନା ହଜାର ହଜାର ବର୍ଷ ପୂର୍ବେ ଯେତେବେଳେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ନଥିଲା, ଯେତେବେଳେ ଆପଣମାନଙ୍କର ପାୱାର ନଥିଲା, ଯେତେବେଳେ ଆପଣମାନଙ୍କର ସତ୍ତା ହିଁ ନଥିଲା, ସେତେବେଳେ ଏଇ ଏଇ ସ୍ଥାନ, ଏଇ ଧାର୍ମିକ ପୀଠ ଗୁଡ଼ିକ ବହୁତ ପବିତ୍ର ଥିଲା। ଗୋଟାଏ ଉଦାହରଣ ଦେଉଛି। ଆମ ପୁରୀରେ ଆଗରୁ ଛୋଟବେଳେ ଯେତେବେଳେ ମୁଁ ମୋ ଘର ଲୋକଙ୍କ ସହିତ ଯେତେବେଳେ ପୁରୀ ମନ୍ଦିର ଯାଇଥିଲି, ସେଇ ମନ୍ଦିରରେ ମୁଁ ଗୋଟାଏ କଥା ଧ୍ୟାନ ଦେଇଥିଲି ଯେ ଆମ ମନ୍ଦିରରେ ସେତେବେଳେ ନନ୍ ହିନ୍ଦୁ ଲୋକଙ୍କର ପ୍ରବେଶ ବହୁତ ଷ୍ଟ୍ରିକ୍ଟଲି ଷ୍ଟ୍ରିକ୍ଟଲି ମାନେ ତାକୁ ମାନୁଥିଲେ ଲୋକମାନେ। ହିନ୍ଦୁ ଯିଏ ନ ହେଇଥିବ, ସିଏ ଆମ ପୁରୀ ମନ୍ଦିର ଭିତରେ ତ ଜମା ଏଣ୍ଟ୍ରି ନାହିଁ। ଆଜି ଇନ୍ଦିରା ଗାନ୍ଧୀ ମଧ୍ୟ ମନ୍ଦିର ପ୍ରବେଶ କରିପାରିନଥିଲେ। ଇନ୍ଦିରା ଗାନ୍ଧୀ ବହୁତ ଚେଷ୍ଟା କରିକି, ବହୁତ ପ୍ରୟାସ କରିକି ବି ମନ୍ଦିର ପ୍ରବେଶ କରିପାରିନଥିଲେ। କାରଣ ଗୋଟେ ବିଧି ବ୍ୟବସ୍ଥା ଅଛି ସେଠିକାର, ଗୋଟେ ତାଙ୍କର ଗୋଟେ ଯେଉଁ ସଂସ୍କାରରେ ସେମାନେ କରିଛନ୍ତି। କିନ୍ତୁ ଏବେକାର ଯେଉଁ ଗଭର୍ଣ୍ଣମେଣ୍ଟ ଯେତେବେଳେ ହାତକୁ ନେଇଗଲାଣି, ଗଭର୍ଣ୍ଣମେଣ୍ଟ ଯେତେବେଳେ ଶାସନ ପୁରା ମନ୍ଦିରର କରୁଛି, ରାଜ୍ୟ ତ ଶାସନ କରୁଛି, ଠିକ୍ ଅଛି, ମନ୍ଦିରର ବି ଶାସନ ଯେତେବେଳେ କରୁଛି ଗଭର୍ଣ୍ଣମେଣ୍ଟରେ, ଗଭର୍ଣ୍ଣମେଣ୍ଟର ଏଇ ଶାସନରେ ହେଉଛି କ'ଣ? आंध्र प्रदेश के तिरुपति बालाजी मंदिर में भक्तों के साथ सबसे बड़ा छल किया गया है। करोड़ों हिंदुओं की आस्था के तिरुपति बालाजी मंदिर के प्रसाद में एनिमल फैट यानी जानवरों की चर्बी के आंध्र प्रदेश ଆମର ବାଲାଜୀ ମନ୍ଦିରରେ ଯେଉଁ ଲଡ଼ୁ ତିଆରି ହେଉଥିଲା, ସେ ଲଡ଼ୁରେ ସାଇଣ୍ଟିଫିକ୍ ଟେଷ୍ଟ ଯେତେବେଳେ ଲାବୋରେଟୋରୀରେ ହେଇଛି, ସେତେବେଳେ ବାହାରିଛି ଯେ ଏଥିରେ ଚର୍ବି ଥିଲା, ମାଛ ତେଲ ଥିଲା, ବିଫ୍ ଥିଲା। ଏଇଗୁଡ଼ିକ ସବୁ ଆମର ମାନେ ଏବେ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ଯିଏ ଆଲିଗେସନ୍ ଆଣିଛନ୍ତି, ଯିଏ ପୂର୍ବ ଗଭର୍ଣ୍ଣମେଣ୍ଟ ଏଗୁଡ଼ା କରୁଛନ୍ତି। ଠିକ୍ ଅଛି, ଆମକୁ କେବଳ ଏତିକି, ଆପଣମାନେ ଗୋଟାଏ ସରକାର ଯଦି ଆପଣ କହୁଛନ୍ତି ଆପଣମାନେ ପବ୍ଲିକ୍ ପାଇଁ, ତାହେଲେ ଆମ ସନାତନ ଧର୍ମ ପାଇଁ କେବଳ ଏତିକି କରନ୍ତୁ। ଆମ ମନ୍ଦିରରେ ଯେଉଁ ଆପଣମାନେ ଡେରା ଜମେଇକି ରହିଛନ୍ତି, ସେ ଡେରାଟିକୁ ଆପଣମାନେ ଦୟାକରି ସିକ୍ୟୁରିଟି ଗାର୍ଡ଼ ହେଇଯାଆନ୍ତୁ। ଆମର ଦାୟିତ୍ୱ ସବୁ ଆମର ମଠରେ ଯେଉଁମାନେ ବାବାଜୀ ଫାବାଜୀ ଅଛନ୍ତି, ସେମାନଙ୍କୁ ଆମର ଦିଆଯାଉ। ସେମାନେ ବହୁତ ବଢ଼ିଆରେ ତୁଲେଇବେ। ଆଉ ଗୋଟେ କଥା ଭାଇମାନେ ଧ୍ୟାନ ରଖିଥିବେ, ଆମ ମନ୍ଦିରମାନଙ୍କରେ ହିନ୍ଦୁ ଧର୍ମରେ ସବୁଠୁ ଅଧିକ ଲୋକମାନେ ହିଁ ଦାନ କରନ୍ତି। କେଉଁ ଚର୍ଚ୍ଚରେ ନାହିଁ, କେଉଁ ମାନେ ଏଥିରେ ମସଜିଦ ଫସଜିଦରେ ନାହିଁ, କେଉଁ ଗୁରୁଦ୍ୱାରରେ ନାହିଁ। ସବୁଠୁ ଅଧିକ ସମସ୍ତେ କରୁଛନ୍ତି ଦାନ। ସମସ୍ତେ ସବୁ ଧର୍ମରେ ଦାନ ବୋଲି କିଛି ଅଛି, ତାଙ୍କ ମସଜିଦ ବଢ଼ାଇବା ପାଇଁ କି ତାଙ୍କ ଚର୍ଚ୍ଚ କରିବା ପାଇଁ କି ଯାହା ବି ହଉ। କିନ୍ତୁ ଆମ ହିନ୍ଦୁ ଧର୍ମରେ ସବୁଠୁ ଅଧିକ ଇନକମ୍ ହୁଏ କେବଳ ଦାନରେ। ଆଉ ସେଇ ଇନକମ୍ଟା କୁଆଡ଼େ ଯାଏ, ଆପଣ ଥରେ ଭାବିଛନ୍ତି? ଆପଣ ତ ଥରେ ଦାନ ବାକ୍ସରେ ପକାଇଦେଲେ ନା କ'ଣ, ଆମେ ଭଗବାନଙ୍କୁ ଅର୍ପଣ କରୁ। ଆପଣମାନେ କେବେ ଭାବିଛନ୍ତି ସେଇ ପଇସାଟା ଆପଣମାନଙ୍କର ଯାଉଛି କେଉଁଠି? ମାତ୍ର 15ରୁ 18% ମନ୍ଦିରର ହଉ କି କୌଣସି ପ୍ରକାରର କାମ ହଉ ୟୁଜ୍ ହୁଏ। ଆଉ 85% ପୁରା ସବୁତକ ପଳାଏ ଗଭର୍ଣ୍ଣମେଣ୍ଟ ଘରକୁ। ଆଉ ସେ ଗଭର୍ଣ୍ଣମେଣ୍ଟ କ'ଣ ନେଇକି କରେ? ହିନ୍ଦୁମାନଙ୍କର କାମରେ ୟୁଜ୍ କରେ କି ମୁସଲିମମାନଙ୍କର ୟୁଜ୍ କରେ କି ଚର୍ଚ୍ଚ ମାନଙ୍କର ୟୁଜ୍ କରେ କି ଗୁରୁଦ୍ୱାରରେ ୟୁଜ୍ କରେ, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। କିନ୍ତୁ ହିନ୍ଦୁମାନଙ୍କଠୁ ନେଇକି ସେଟାକୁ ୟୁଜ୍ କରିବେ ଅଲଗା ଆଡ଼େ, ସେଇଟା ଇମ୍ପୋର୍ଟାଣ୍ଟ। ପ୍ରଥମେ ଆପଣମାନେ ଏତିକି ମୋ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏତିକି ସହଯୋଗ କରନ୍ତୁ। ତମେ ହଉ, ମୁଁ ହୁଏ, ଆମ ସମଗ୍ର ହିନ୍ଦୁ ସମାଜ ହେଉ, ସମସ୍ତେ ଏକ ସ୍ୱରରେ ଆବାଜ ଉଠାଇବା ଦରକାର ଯେ ଯଦି ଏଇ ଦେଶରେ ୱାକଫ୍ ବୋର୍ଡ଼ ଚାଲିପାରୁଛି, ଯଦି ଏଇ ଦେଶରେ ମୁସଲିମମାନଙ୍କର ମେଜୋରିଟି କମ୍ ଥାଇକି ସେମାନଙ୍କୁ ସବୁ ପ୍ରକାରର ସୁବିଧା ଦିଆଯାଉଛି, ଯଦି ଖ୍ରୀଷ୍ଟିଆନମାନଙ୍କୁ ତାଙ୍କର ଚର୍ଚ୍ଚରେ ତାଙ୍କୁ ତାଙ୍କର ମାନେ ଇଣ୍ଡିପେଣ୍ଡେଣ୍ଟ ଦିଆଯାଉଛି, ତାହେଲେ ଆମକୁ କ'ଣ ପାଇଁ ନୁହଁ? ଆମର ବି ଗୋଟେ ହିନ୍ଦୁ ବୋର୍ଡ଼ ତିଆରି ହେଉ। ଶେଷରେ ଭାଇମାନେ, ଏତିକି କହୁଛି, ଆପଣମାନେ କଥାଟିକୁ ଯଦି ବୁଝିବେ ବୁଝିବେ, କାରଣ ମୁଁ ଏଇଟା ମୋର ଦ୍ୱିତୀୟ ଭିଡ଼ିଓ। ମୁଁ ଅବଶ୍ୟ ଭଲରେ କିଛି କହିପାରି ନାହିଁ। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟି ଲାଇକ୍ ନିଶ୍ଚୟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। तेज तिलक तलवार शिवाजी ओ।